ତ ଏଇଠି ମୁଁ ବ୍ରେଡ୍ ଆଳୁ ପକୋଡ଼ା ପାଇଁ କା ପ୍ରେସର୍ କୁକର୍ରେ କିଛିଟା ଆଳୁ ଧୋଇକି ପକାଇକି ସିଝାଇ ଦେଇଛି, ମାନେ ସିଝୁଛି। ତ ଏପଟେ ମୁଁ ଦେଖନ୍ତୁ ଚାରିଟା ବ୍ରେଡ୍ ନେଇଛି ଗୋଟେ ପ୍ଲେଟ୍ରେ। ତ ଏବେ ମୁଁ କ'ଣ କରିବି, ବ୍ରେଡ୍ର ଯେଉଁ ସାଇଡ଼୍ରେ ବ୍ରାଉନ୍ ବ୍ରାଉନ୍ ସବୁ ଅଛି ତାକୁ ସବୁ କାଟିଦେବି, କେବଳ ତା'ର ଧଳା ଅଂଶଟାକୁ ନେବି। ତ ଚାଲନ୍ତୁ, ତ ଏଇଠି ଦେଖନ୍ତୁ ଗୋଟେ ପ୍ଲେଟ୍ରେ ମୁଁ ଯେଉଁ ବ୍ରେଡ଼୍ର ହ୍ୱାଇଟ୍ କଲର୍ ନେଇଥିଲି ସେଇଟା ରଖିଛି। ଦେନ୍ ବଏଲ୍ ପଟାଟୋ, ତା ସହିତ କର୍ଣ୍ଣଫ୍ଲୋର୍, ହଳଦୀ ପାଉଡ଼ର୍, ଧନିଆ ପାଉଡ଼ର୍, ମିର୍ଚି ପାଉଡ଼ର୍, ନମକ ଆଣ୍ଡ ରିଫାଇନ୍ ଅଏଲ୍। ତ ଏତିକି ଇନଗ୍ରିଡ଼ିଏଣ୍ଟ ମୁଁ ନେଇଛି ବ୍ରେଡ଼୍ ଆଳୁ ପକୋଡ଼ା କରିବା ପାଇଁ। ତ ଏବେ ଏସବୁ ଜିନିଷ ଏଥିରେ ମୁଁ ଆଡ଼୍ କରିବି ସବୁ ମସଲା, ତାପରେ ତାକୁ ଭଲ ଭାବରେ ମିକ୍ସ କରିବି, ତାପରେ ଅଳ୍ପ ବହୁତ କର୍ଣ୍ଣଫ୍ଲୋର୍ ବି ଲାଷ୍ଟରେ ମୁଁ ଆଡ଼୍ କରିବି। ଯେହେତୁ ଆଳୁ ସବୁ ଟିକେ ଗରମ ଅଛି ସେଇଥିପାଇଁ ମୁଁ ଗୋଟେ ସ୍ପୁନ୍ରେ ତାକୁ ଭଲ ଭାବରେ ମାନେ ଇଏ କରିଦେଉଛି, ଚାପି ଦେଉଛି, ଯେମିତିକି ଆଳୁଗୁଡ଼ାକ ମୋତେ ଚକଟିବା ପାଇଁ ସୁବିଧା ହେବ। ତ ଏବେ ଦେଖନ୍ତୁ ମୋର ହେଇଗଲା ଦରଦରରେ ମାନେ ଇଏ ହେଇଯାଇଛି। ତାପରେ ମୁଁ ସେଥିରେ ଟିକିଏ ହଳଦୀ ପାଉଡ଼ର୍, ମିର୍ଚି ପାଉଡ଼ର୍, ଧନିଆ ପାଉଡ଼ର୍ ଏସବୁ ଜିନିଷ ଏବେ ମୁଁ ଏଥିରେ ଆଡ଼୍ କଲି। ତ ମିର୍ଚି ପାଉଡ଼ର୍ ଆପଣ ଆପଣଙ୍କ ହିସାବରେ ଦେବେ, ଯିଏ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଯେମିତିକି ମୁଁ ମୋ ହିସାବରେ ଦେଇଛି। ତ ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲୁଣ ବି ନିଜ ତ ଲୁଣ ବି ଏଠି ନିଜ ସ୍ୱାଦ ଅନୁସାରେ ପକାଇବା ପାଇଁ ପଡ଼ିବ, କାହାକୁ କେତେ ଲୁଣ ଦରକାର। ତାପରେ ସେଥିରେ ସବୁ ଯେଉଁ ବ୍ରେଡ଼୍ କାଟିକି ରଖିଛି ତାକୁ ଏବେ ପକାଇଦେବା। ତ ଏବେ ସବୁକୁ ବଢ଼ିଆସେ ମିକ୍ସ କରିକି ହାତ ସାହାଯ୍ୟରେ ପୁରା ବଢ଼ିଆସେ ମାନେ ତାକୁ ଚକଟିଦେବା, ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଚକଟିବା। ଆଉ ଗୋଟେ କଥା ମନେ ରଖିବି, ଏଇଟା ଚକଟିବା ଟାଇମ୍ରେ ସେଠି ବିଲକୁଲ ବି ପାଣି ଆଡ଼୍ କରିବେନି, କାହିଁକି ନା ସିଝା ଆଳୁରେ ଟିକେ ବହୁତ ଯେତେ ଛାଙ୍କିଲେ ବି ସେଥିରେ ଟିକେ ବହୁତ ପାଣି ଅଂଶ ଥାଏ। ତ ବେଶୀ ପାଣି ଯଦି ଆମେ ଆଡ଼୍ କରିଦେବା ତାହେଲେ ସେଇଟା ପୁରାପୁରି ହେଇଯିବ ପାଣି ପାଣି ଟାଇପ୍ର। ତ ଏବେ ଦେଖନ୍ତୁ ଏଇଟା ବହୁତ ଭଲ ଭାବରେ ଚକଟା ହେଇଯାଇଛି। ତ ଏବେ କ'ଣ କରିବା, ଏଥିରେ ଆମେ ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ କର୍ଣ୍ଣଫ୍ଲୋର୍ ପକାଉଛନ୍ତି କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି କମ୍ ରହିବା ଆବଶ୍ୟକ। କର୍ଣ୍ଣଫ୍ଲୋର୍ ତ କର୍ଣ୍ଣଫ୍ଲୋର୍ ପକାଇ ସାରିବା ପରେ ପୁଣି ମୁଁ ତାକୁ ବହୁତ ଭଲ ଭାବରେ ଚକଟି ଦେଇଛି, ବଢ଼ିଆସେ ମିଶି ଯାଇଛି। ତ ଏବେ କ'ଣ କରିବା ନା, ଏବେ ତା ଉପରେ ଅଳ୍ପ ରିଫାଇନ୍ ଅଏଲ୍ ପକାଇକି ଭଲ ଭାବରେ ମିକ୍ସ କରିଦେବା। ତେଲଟା ଯେମିତି ଏ ଡୁହ ସହିତ ବହୁତ ହି ଭଲ ଭାବରେ ମିକ୍ସ ହେଇଯିବ, ତ ତାପରେ ତାକୁ ଭଲସେ ଏମିତି ଟିକିଏ ଚକଟିଦେବା। ଚକଟି ସାରିବା ପରେ ଆମେ ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। ତ ଦେଖନ୍ତୁ କେତେ ସୁନ୍ଦର ମୋର ଏଠି ଡୁହଟା ପ୍ରିପେୟାର୍ ହେଇଯାଇଛି। ଚାଲନ୍ତୁ ଏବେ ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ଢାଙ୍କିକି ଛାଡ଼ିଦେବା। ତ ଅଧା ଘଣ୍ଟା ପରେ ଦେଖନ୍ତୁ ମୁଁ ତାକୁ କାଢ଼ିକି ଏମିତି ରୋଲ୍ ରୋଲ୍ ଟାଇପ୍ର କରିଦେଇଛି। ତାପରେ ସେଥିରେ ଗୋଟେ ଛୁରୀ ନେଇକି ଛୋଟ ଛୋଟ ପିସ୍ କରିକି କାଟୁଛି, ଯେତେଟା ବି ପିସ୍ ହେବ ଆପଣଙ୍କୁ ଯେଉଁ ସାଇଜ୍ର ପିସ୍ ଦରକାର ସେଇ ସାଇଜ୍ର କରିବେ। ତ ମୁଁ ମୋର ଏମିତି କରୁଛି, ତ ଆପଣମାନଙ୍କୁ ମୁଁ ଟିକିଏ ଜୁମ୍ କରିକି ବି ଦେଖାଇ ଦେଉଛି କେମିତି ଦେଖାଯାଉଛି। କଲର୍ଟା ତ ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ ମୁଁ ଯେଉଁ ଛୋଟ ଛୋଟ ପିସ୍ ପିସ୍ କରିଥିଲି ମୁଁ ଏବେ ତା ଉପରେ ଗୋଟେ ଡିଜାଇନ୍ କ୍ରିଏଟ୍ କରିବି। ତ ଗୋଟେ ଫର୍କ ନେଇକି ମୁଁ ସେଥିରେ ଦେଖନ୍ତୁ କେମିତି କରୁଛି, ତା ଉପରେ ଟିକିଏ ଏମିତି ପ୍ରେସ୍ କରିଦେଲେ ସେଇଟା ଗୋଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏମିତି ସବୁଗୁଡ଼ାକୁ ନେଇକି କରିଦେବେ, ଧୀରେ ଧୀରେ କରିବେ, ନହେଲେ ସେ ସ୍ପୁନ୍ରେ ସେଗୁଡ଼ା ଲାଗିଯିବ। ତ ଏବେ ଦେଖନ୍ତୁ ଆଳୁ ବ୍ରେଡ଼୍ ପକୋଡ଼ା ମୁଁ ଅଲରେଡ଼ି ଗରମ ତେଲରେ ପକାଇକି ଛାଣିବା ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ କେମିତି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଆସିଲାଣି। ଆପଣ ଏଇଟା ସିମ୍ରେ ବସାଇବେ, ତ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ ପଲଟେଇ ଦେବେ, ଏମିତି କରିକି ଦେଖିବେ ଦୁଇ ସାଇଡ଼୍ ହେବା ପର୍ଯ୍ୟନ୍ତ ରଖିବେ। ତ ଏଇଠି ଦେଖନ୍ତୁ ମୋର ପକୋଡ଼ା ଏକଦମ ରେଡ଼ି ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍ରେ ବି କାଢ଼ିଦେଇଛି। ବାସ୍ନାଟା ଯେତିକି ସୁନ୍ଦର ଆସୁଛି ଦେଖିବା ପାଇଁ ବି ସେତିକି ସୁନ୍ଦର ହେଇଛି। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, ମାନେ ଏହାର ଉପରଟା ସ୍ଲାଇଟ୍ କ୍ରିସ୍ପି ହେଇଛି ଆଉ ଭିତରଟା ପୁରା ପୁରି ସଫ୍ଟ, ଯେଉଁଟାକି ଖାଇବା ପାଇଁ ବହୁତ ହି ମଜା ଆସିବ। ଚାଲନ୍ତୁ, ତ
ତ ଦେଖନ୍ତୁ ଏଇଠି ମୋର ଅଲରେଡ଼ି ବନି ସାରିଛି ବ୍ରେଡ଼, ଆଳୁ ପକୋଡ଼ା, ତା ସହିତ ସସ୍, ଆଉ ତା ସହିତ ମୁଁ ନେଇ ନେଇଛି ଏଠି ଗରମା ଗରମ ମାଟି କପ୍ରେ ଚା। ୱା, ଲାଜବାବ।